କରୁଛି ମଣିଷ ଘରେ ଟିକେ ଶାନ୍ତିରେ ମୁଁ ଦେଖୁଛି ତୁ ମଦ ପିଇକି ତୋ ମୁଣ୍ଡଟା ଖରାପ ହେଇଗଲାଣି। ତମେ ଚୁପ୍ କର। ମୁଁ ଦେଖୁଛି ତୁ ତ ମାର ଭିତରେ ବୁଝିଗଲାଣି। ଆରେ ତମମାନେ ସମସ୍ତେ ଛିଡ଼ା ହେଇଛ କିଛି କହୁନ ମୋ ବର୍ଷା ବାବୁ ବାବୁ ଆଜି ଚକୁତି ମୁଁ ନେଇ ଆସିଥିଲି। ଏଇ ଦେଖ ବାବୁ ମୁଁ ତା ପାଇଁ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ନେଇ ଆସିଥିଲି। ତା ଛଡ଼ା ଆଜି ତାର ମାଣବସା ଗୁରୁବାର ତାକୁ ଟିକେ ଡାକିଦେଲେ ମୁଁ ଦେଖା କରି ଚାଲିଯିବି। ଆଜି ଯାହା କହିବି ମୁଁ କହିବି। ମାନବିକତା ଭୁଲିଗଲାଣି। ବଦଳ ବାଦ୍ୟ ବଦଳ ଲୋକ ଦେଖାଇବା ଦରକାର ନାହିଁ। ଆରେ ଶୁଣ, ତୁ ଯଦି ତୋ ଭଉଣୀକି ଦେଖା କରିବାକୁ ଚାହୁଁଛୁ ସାଙ୍ଗରେ 2 ଲକ୍ଷ ଟଙ୍କା 10 ଭରି ସୁନା ସାଙ୍ଗରେ ନେଇ ଆସିଲେ ଭଉଣୀକି ଦେଖା କରିବୁ। ଧରିବି ବୋଲି କଥା ଦେଇଛି। ତାହେଲେ ତମେ ବାହାରି ପଡ଼ିଲନି। ଏତେ କଦଳ କେତେ ବଦଳ ଲୋକ ଦେଖିବା ଦରକାର ନାହିଁ ଭାଇ। अरे जो पुओ मु मला परे पकैरे कांध दई छंता तो मुहरे टिके निया दई छंता मु बोलती थाउ थाउ मो मुहरे निया बाड़ी देला मते गोटे जियंता सब सजई देला। अरे सत्य कहे पुओ जदि योग्य हम धन काई पाई सचेबो अयोग्य हम धन कहीं सचेबो। मोर भूल हो गला आकाश मोर भूल पुत बापा रे आकाश पुत बापा भावी नथिली गोटाए विषधर साप को क्षीर कदली दे पोषिबी से मते बड़ हेले चोट मारिब मु तोते अभिशाप दौची। आपण एते बड़ निष्पत्ति नियंतुनी समस्त सामने कुकुर अभिनय कर
ମୁଁ ସବୁ